ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବାଲି, ମୋରମ ଇତ୍ୟାଦି ଲଘୁ ଖଣିଜ ପଦାର୍ଥ କ୍ଷେତ୍ରରେ, ଖଣିଜ ଦ୍ରବ୍ୟ କ୍ଷେତ୍ରରେ ଏଣିକି ଇ ଅକ୍ସନ ପରିବର୍ତ୍ତେ ଇ ଲଟେରୀ କରାଯିବ। ଲଟେରୀ ମାନେ ଧର୍ମଗୁଳା। ଧର୍ମଗୁଳା ପଡ଼ି ନିଷ୍ପତ୍ତି ନିଆଯିବ ଯେ ଆପଣଙ୍କ ଅଞ୍ଚଳର ଯୋଉ ବାଲି ଅଛି, ସେ ବାଲିକୁ କାହା ପାଖକୁ ଦିଆଯିବ, କୋଉ ବ୍ୟକ୍ତି ୟାକୁ ନେବେ। ଆଗରୁ ଟେଣ୍ଡର ପ୍ରୋସେସ ଚାଲୁଥିଲା, ଏବେ ଲଟେରୀ ଜରିଆରେ ଏହା ସ୍ଥିର କରାଯିବ। ଅରୁଣ ସାହୁ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ନେତା, ସେ ଆଜି ସରକାରଙ୍କୁ ସମାଲୋଚନା କରିଛନ୍ତି। କଣ କହିଛନ୍ତି ଅରୁଣ ସାହୁ? ଅରୁଣ ସାହୁ କହୁଛନ୍ତି ଯେ ଏହା ବିଜେପି ନେତାମାନଙ୍କୁ ସୁହାଇବ, ତାଙ୍କ ଲୋକମାନଙ୍କୁ ଏହି ସବୁ ଖଣି ଦବା ପାଇଁ, ବାଲିଘାଟକୁ ଦବା ପାଇଁ।